ଆମେ ଶହ ଶହ ସ୍କୁଲରେ ଛାତ୍ରାବାସରେ ଏଇଟା କରିଆସୁଛୁ 30-40 ବର୍ଷ ଧରିକି। ଏଥିରେ ମୋତେ ଆନନ୍ଦ ମିଳୁଛି, ସମାଜରେ ବି ଆନନ୍ଦ ମିଳୁଛି, ଭ୍ରାତୃଭାବର ବିକାଶ ହେଉଛି, ସମସ୍ତଙ୍କ ଭିତରେ ଏକତା ସଞ୍ଚାର ହେଉଛି, ଆମେ ସମସ୍ତେ ଭାରତ ମାତାର ସନ୍ତାନ ଏ ଭାବନା ଆସୁଛି, ଏମାନଙ୍କ ଭିତରେ ବି ଆତ୍ମବିଶ୍ୱାସ ନିର୍ମାଣ ହେଉଛି। ସୁତରାଂ ଏ ପବିତ୍ର ପର୍ବକୁ ଆମେ ଏପରି ଉତ୍ସାହପୂର୍ବକ ପ୍ରତିବର୍ଷ ପାଳନ କରିଆସୁଛୁ। ସେଥିରେ ରକ୍ଷାବନ୍ଧନର ସନ୍ଦେଶ ଅଛି, ଆମେ ରକ୍ଷାବନ୍ଧନ ପର୍ବର ତାତ୍ପର୍ଯ୍ୟ କ'ଣ ଆମେ ଲେଖିଛୁ ପିଲାମାନେ ପଢ଼ି, ଏ ଗୋଟେ ଔପଚାରିକତା କେବଳ କ୍ରିୟାକାଣ୍ଡ ନୁହେଁ, ୟା ପଛରେ ଗୋଟେ ମାର୍ମିକ ଅର୍ଥ ଅଛି, ସେଇଟା ସେମାନେ ବୁଝିବେ। 3 ଦିନ ଧରିକି କାମ କରୁଛୁ, ଯେତେ ଦୂର ପାରୁ ଇଏ କରୁଛୁ, ତା ଛଡ଼ା ଯେଉଁମାନେ ସମାଜରେ ଅବହେଳିତ ଏମାନଙ୍କର ଘରେ ପଢ଼ିବାକୁ ସାମର୍ଥ୍ୟ ନାହିଁ ବୋଲି ଏଠି ପଢ଼ୁଛନ୍ତି, ତେଣୁ ଆଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ। ପୁଣି ଯେତେ ଆଦିବାସୀ ଛାତ୍ରାବାସ ଅଛି ସେଠିକୁ ଯାଉଛୁ, ଯେତେ ଜରାଶ୍ରମ ଆଉ ଦିବ୍ୟାଙ୍ଗ ପିଲାଙ୍କର ଅଛି ତାଙ୍କୁ ଯିବୁ, ଏବେ ବି ଯିବୁ ରାଣୀପାଟଣା ଦିବ୍ୟାଙ୍ଗ ସ୍କୁଲ ଯିବୁ।